ଶ୍ରୀନିବାସ। ମୁଁ 8 ବର୍ଷ ହେଲା ମୁଁ ଚାଷ କରୁଅଛି ଆଉ ଧାନରେ ବହୁତ ଚକଡ଼ା ଲାଗେ। 5 ବୋଲି 6 ବୋଲି ଉଷ ମାରୁଛି ତାତେ ବି କଣ୍ଟ୍ରୋଲ ହୋଇନାହିଁ। ଏବେ ଡୁପଣ୍ଟ ଭାଇମାନେ ଆସିକରି ନୂଆ ଆସ ଗୋଟେ ଡୁପଣ୍ଟର ବାହାରିଛି ଡେମୋ ପାଇଁ ମାଗିଥିଲେ ଡୁଲି, ସେ ଡୁଲିଟା ଦିଆହେଇଥିଲା। ସେମାନେ 3 ଭାଗରେ ବିଭକ୍ତ କରିଥିଲେ, ଗୋଟେରେ ଆମ ଉଷ ମାର୍କେଟ ଆଣିକରି ମାରିଥିଲୁ, ଆଉ ଗୋଟେରେ ତାଙ୍କର ଡୁପଣ୍ଟର ପେକ୍ସାଲନ୍ କରିକି ଗୋଟେ ମାରିଥିଲେ, ଆଉ ଗୋଟେରେ କିଛି ତ ମାରି ନାହିଁ। ତାକୁ ଆମେ ଉଷ ମାରିଲାଟା ବି 4-5 ଘଣ୍ଟା ଆସିକରି ଦେଖିଥିଲି ପୁରା ଜଡ଼ି ଯାଇଥିଲେ। ତାକୁ ମାରିଲାଟା ବି ପେକ୍ସାଲନ୍ ମାରିଲାଟା ବି ଜଡ଼ି ଯାଇଥିଲେ, କିନ୍ତୁ ଆମଟା 4-5 ଦିନ ପରେ ବି ଦେଖିଥିଲି ଯେ ପୁରା ବହୁତ ଚକଡ଼ା ହୋଇଗଲେ। ତାଙ୍କର ଦେଖିଥିଲେ ଗୋଟେ ଚକଡ଼ା ଦେଖିଛି ନାହିଁ, ଆଜିର 25 ଦିନ ହେଲାନ ଗୋଟେ ଚକଡ଼ା ବି ଦିଶୁନାହିଁ। ତଳ ବୁଣଟା ବି କ୍ରିନେସ୍ ରହୁଛି ପୁରା ଉପରୁ ତେଲ ପୁରା ଶାଗୁଆ ହଉରି ରହୁଛି, ସେ କେଣ୍ଡାଟା ବି ସୁସ୍ଥ ଅଛି, ଭଲ ଗୁରସ ବି ଖାଉଛି। ଆମଟା ବି ଦେଖିଥିଲେ ବୁଣ ସଫା ନାହିଁ, ଧାନଟା ପୁରା ଉଷା ହୋଇଯାଇକରି ଏଇଟା ଧାନ ତ ପୁରା ପଡ଼ିଯାଉଛି, ଧାନ ଆଦାୟ ଭଲ ହେଉନି। ଏଇଟା ତ ମୁଁ ଭବିଷ୍ୟତରେ ଜାଣୁଛି ବହୁତ ବଢ଼ିଆ ଆଦାୟ ହୋଇପାରେ, ବହୁତ ଆଦାୟ ହୋଇଥିଲେ ତ ବହୁତ ବଢ଼ିଆ ହୋଇଥାନ୍ତା, ଚାଷୀମାନେ ବହୁତ ଲାଭବାନ ହୋଇଯାଇଥାନ୍ତା। ଟିକେ ଆସିଲେ ଟିକେ ବଢ଼ିଆ ହୋଇଯାଆନ୍ତା, ଜଲ୍ଦି ଆସିଥିଲେ ଉଷା। ମୁଁ ଏଇ ପେକ୍ସାଲନ୍ ମାରିଲା ଟାର୍ଭେଷ୍ଟ ଡେ ଏଇଟା ଯଦି 55-60 ଦିନରେ ପେକ୍ସାଲନ୍ ମାରିଥିଲି, ସା 25 ଦିନର ବାଦ ପାଇମେଟ୍ରୋଜେନ୍ ମାରିଥିଲି, ଚକଡ଼ା ବି ନାହିଁ ତଥାପି 25 ଦିନ ପରେ ପାଇମେଟ୍ରୋଜେନ୍ ମାରିଥିଲି। ଏଇଟା ଭାଇ ଆଜିକାଲି ବି କିଛି ଚକଡ଼ା ବି ନାହିଁ, ଅଣ୍ଟା 6-7 ବୁଲ୍ ଉଷ ମାରିଥିଲୁ ତଥାପି ଚକଡ଼ା ଆଜି ବି ଦିଶୁଛନ୍ ଚକଡ଼ା। ଏଇଟା ତ ବୁନ୍ ପୁରା ବରକତ ଅଛି, ଧାନ ବି ଯହ ନା ପଡ଼ବା, ଆମଟା ତ ଦାନ୍ତ ପୁରା ଶୁଇଯାଇଛି। ଏଇଟା ତ ସବୁ ଗ୍ରୀନେସ୍ ରହୁଛି, ଦାନ କିଡ଼ ବି ଟିକେ ଲମ୍ବା ଅଛି, ଦାନାଟା ବି ଭଲ ମୋଟା ରହୁଛି, ଟିକେ ବୋଲ୍ ବି ହେଉନି। ହାରଭେଷ୍ଟ କରିଛି ଫାର୍ମର୍ ପ୍ରାକ୍ଟିସ୍ ଆଉ ପେକ୍ସାଲନ୍ ମାରିଲା ଟିକେ 40 କେଜି ପରକ ମାରୁଛି। ଏଇଟା 300 ସ୍କୋୟାର୍ମିଟର କରାହେଇଥିଲା, ପେକ୍ସାଲନ୍ର 300 ସ୍କୋୟାର୍ମିଟର କରାହେଇଥିଲା, ସେଇଟା UTCରେ ସେଇଟା 43 କେଜି ହେଉଛି। ଯେ ଏଇଟା ପେକ୍ସାଲନ୍ ଏଇଟା ତ ଏକର ପ୍ରତି 4-5 ବସ୍ତା ଅତକା ହେବା ବୋଲି ଅମଲ ଚାହୁଁଛେ। ଯଦି ମାର୍କେଟକେ ଛାଡ଼ିଲେ ପେକ୍ସାଲନ୍ଟା ଏଇ 12-13 ଏକର ଚାଷ କରୁଛେ, ଏଇଟା ୟୁଜ୍ କରିବି। ବାକି ଚାଷୀମାନଙ୍କୁ କହିବ ଅନୁରୋଧ ଯେ ଏଇ ପେକ୍ସାଲନ୍ଟା ୟୁଜ୍ କରିବେ, କି ଦାନ୍ଟି କ୍ୱାଲିଟି ଭଲ ରହୁଛେ, ଭଲ ସହି ଗୋଲ୍ଡେନ୍ କଲର୍ରେ ବି ରହୁଛେ, ସଫା ରହୁଛେ ଦାନ୍ଟା, ଓଜନ ଦାନ୍ ବି ଓଜନ ରହୁଛେ, ଟିକେ ଭଲ୍ଟା ଭଲ୍ ପ୍ରଡ଼କ୍ଟଟା।